ସବୁ ଦର୍ଶକ ମାନଙ୍କୁ ନମସ୍କାର। ସମସ୍ତେ ଭାବୁଥିଲେ କେବେ PM କିଷାନ ପଇସା ଆଇବା ବୋଲିକିରି ବହୁତ ଦିନ ଅପେକ୍ଷା କରିଥିଲେ। ଟିକେ କାମ ଚାଲିଥିଲା ବୋଲିକିରି ଟିକେ ଲେଟ୍ ହେଇଗଲା। ସେଥିର୍ଲାଗି ଲେଟ୍ରେ ପଇସାଟା ପକାବାର୍ ଲାଗି ସରକାର ଘୋଷଣା କଲେନ। ତାର୍ ଫାଇନାଲି ତାର୍ ଡେଟ୍ ଆସିଗଲାନ। ଆଉ ମାତ୍ର 2 ଦିନ ଅଛେ। 2 ଦିନ ପରେ ପଇସା ପଡ଼ବା। ଆସୁନ୍ ଆପଣ କେନ୍ତା କରି ଜାଣିପାରବେ ମୁଇଁ ଆପଣଙ୍କୁ ବତାମି। ଗୁଗୁଲ୍ ଅନ୍ କରବେ, ସେନୁ ଲେଖିନେବେ PM ଇଭେଣ୍ଟ। ତାରପରେ ଏନ୍ତା ଗୋଟେ ଶୋ କରବା। ତାରପରେ ଟିକେ ଉପରକେ ସ୍କ୍ରୋଲ୍ କରବେ। PM ଇଭେଣ୍ଟ ଯେନ୍ ଲେଖା ହେଇଛେ ବ୍ଲୁ କଲର୍ ସେନୁ ଟଚ୍ କରବେ। ତାରପରେ ଏନ୍ତା ଗୋଟେ ପପ୍ ଖୋଲବା। ତାରପରେ ଉପରକେ ଟିକେ ସ୍କ୍ରୋଲ୍ କରବେ। ରାଇଟ୍ ସାଇଡ଼୍ର ଅରେଞ୍ଜ କଲର୍ର ହେନ ଲେଖା ହେଇଛେ ଦେଖୁନ୍ ଅପକମିଂ ଇଭେଣ୍ଟ। ତାରପରେ ଟିକେ ଉପରକେ ସ୍କ୍ରୋଲ୍ କରବେ। ଏ ଯେନ୍ ଫଟୋଟା ଅଛେ ଆମର ଯେନ୍ କମିଂ ସନ୍ ଭିଡ଼ିଓ ଯେନ୍ ଅଛେ ତାର୍ ତଲେ ଲେଖା ହେଇଛେ ଟ୍ରାନ୍ସଫର୍ ଅଫ୍ 20th ଇନଷ୍ଟଲମେଣ୍ଟ ଟୁ ମୋର୍ ଦେନ୍ 9.7 crore PM କିଷାନ ବେନିଫିସିଆରୀ। ତାର୍ ତଲକେ ଦେଖୁନ୍ ତାର୍ ଟାଇମ୍ ରିଡ଼ିଂ ଷ୍ଟାର୍ଟ ହେଇଗଲାନ। ଆର୍ ମାତ୍ର ଟାଇମ୍ ଅଛେ 1 ଦିନ 21 ଘଣ୍ଟା 55 ମିନିଟ୍ 45 ସେକେଣ୍ଡ ପରେ ପଇସା ପଡ଼ବାର୍ଟା ଆରମ୍ଭ ହେଇଯିବା। ଏନ୍ତା ଭିଡ଼ିଓ ମାନେ ଦେଖ୍ବାର୍ ଲାଗି ଆପଣମାନେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆର୍ ଅଲ୍ ନୋଟିଫିକେସନ୍କେ ଟିକେ ଦବେଇ ନେବେ। ଯେନ୍ଥିର୍ଲାଗି ଯେନ୍ ଭିଡ଼ିଓଟା ମାନେ ଆମେ ଛାଡ଼୍ମୁ ପହେଲା ଆପଣଙ୍କର୍ ନିକେ ପହଞ୍ଚିବା। ଆର୍ ସବୁ ସୁବିଧା ଅସୁବିଧା କଥା ମାନେ ଜାଣିପାରବେ। ଏନ୍ତା ଭିଡ଼ିଓ ମାନେ ବହୁତ ଛଡ଼ା ହଉଛେ। ଆଉ ଏଇଟା ସଠିକ୍ ପରୀକ୍ଷା କଲା ପରେ ଚେକ୍ କଲା ପରେ ଛଡ଼ା ହେଇଛେ। ଇନୁ ଏସି ପୁରା ଆପଣମାନେ ବି ଦେଖିପାରବେ ଯେନ୍ ପ୍ରୋସେସ୍ରେ ମୁଇଁ ବତାଲି ସେନ୍ତା ହିସାବରେ।